ସାରା ବିଶ୍ୱ ପାଳୁଛି ବିଶ୍ୱ ଏଡ୍ସ ଦିବସ, ସଚେତନତା ଚାଲିଛି। ଏହାରି ଭିତରେ ଓଡ଼ିଶାର କୋରାପୁଟରୁ ଯେଉଁ ଚିତ୍ର ଆସିଛି ତାହା ଆପଣଙ୍କୁ ଚକିତ କରିଦେବ। ଚଳିତ ବର୍ଷ କୋରାପୁଟରେ ଉପରମୁହାଁ ରହିଛି ଏଚଆଇଭି ସଂକ୍ରମଣ। ଏ ବର୍ଷ ଅକ୍ଟୋବର ସୁଦ୍ଧା 518,086 ଲୋକଙ୍କ ଏଚଆଇଭି ପରୀକ୍ଷା କରାଯାଇଥିଲା। ସେଥିରୁ 1600 ଜଣ ପୁରୁଷ ଓ 1209 ଜଣ ମହିଳାଙ୍କ ଦେହରେ ଏଚଆଇଭି ଥିବା ଜଣାପଡ଼ିଛି। ଏହାରି ଭିତରୁ କୋରାପୁଟ ଜିଲ୍ଲାରେ ଅଛନ୍ତି 1829 ଜଣ। ସେଭଳି ଏଚଆଇଭିରେ ସଂକ୍ରମିତ ହୋଇ 627 ଜଣ ପ୍ରାଣ ହରାଇଥିବା ବେଳେ ମୃତକଙ୍କ ଭିତରୁ 480 ଜଣ କୋରାପୁଟ ଜିଲ୍ଲାର। 2002ରୁ 2021 ଅକ୍ଟୋବର ସୁଦ୍ଧା କୋରାପୁଟରେ 2809 ଜଣ ଏଚଆଇଭି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କୋରାପୁଟ ଜିଲ୍ଲା ଏଡ୍ସ ପ୍ରତିକାର ଓ ନିୟନ୍ତ୍ରଣ ୟୁନିଟ୍ ପକ୍ଷରୁ ଏ ସୂଚନା ଦିଆଯାଇଛି। ଆମେ ଷ୍ଟୁଡେଣ୍ଟ ହିସାବରେ ଆମକୁ ସଚେତନ ରହିବା ଦରକାର। ଆଉ ଆଗକୁ ଆମେ ଯେତେବେଳେ ନର୍ସିଂ ଲାଇନ୍ରେ ଯାଇଛୁ ତ ଆମେ ଲୋକମାନଙ୍କୁ କି ପେସେଣ୍ଟମାନଙ୍କୁ କହିବା ଦରକାର ଯେ ତାଙ୍କେ ବି କେମିତି ସଚେତନ ରହିବେ ଓ ତାଙ୍କର ଘର ଲୋକଙ୍କୁ ବି କେମିତି ସଚେତନତା ଦେବେ। ସରକାରଙ୍କୁ ବି କହିବାର ଅଛି ଯେ ଏମିତି ସଚେତନତା ପ୍ରୋଗ୍ରାମ୍ ଯାକ ଆରେଞ୍ଜ କରିବା ଦ୍ୱାରା ଲୋକ ବି ସଚେତନ ହେବ, ଆଉ ଚାରିଆଡ଼େ ଯେତେବେଳେ ସ୍ପ୍ରେଡ୍ ହେବ ଏ ଖବର ତ ଲୋକମାନେ ଜାଣିବେ ଯେ ସଚେତନ ଏଡ୍ସର ଇଏ କେତେ ପ୍ରଭାବ କେତେ ପଡ଼ିଛି କ'ଣ ସବୁ ଜାଣିଲେ ଯେତେବେଳେ ଜାଣିବେ ସମସ୍ତେ ସେତେବେଳେ ସଚେତନତା। ଉଦ୍ବେଗର ବିଷୟ ହେଲା 2019ରେ କୋରାପୁଟରେ 7 ଜଣ ଗର୍ଭବତୀଙ୍କ ଦେହରେ ଏଚଆଇଭି ସାମ୍ନାକୁ ଆସିଥିଲା। ଏ ସଂଖ୍ୟା 2017ରେ 10, 2018ରେ 7 ଥିଲା। ଶିକ୍ଷା ଓ ସଚେତନତା ସତ୍ତ୍ୱେ ଏଡ୍ସକୁ ନିୟନ୍ତ୍ରଣ କରାଯାଇପାରୁ ନଥିବାରୁ ଚିନ୍ତା ବଢ଼ିଛି। ସେପଟେ କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି ଏଡ୍ସର ଭୟାବହତା ନେଇ ଲୋକଙ୍କୁ ବିଭିନ୍ନ ଉପାୟରେ ସଚେତନ କରାଯାଉଛି, କିନ୍ତୁ କେତେକ କାରଣରୁ ଏହା ନିୟନ୍ତ୍ରଣରେ ଆସୁନାହିଁ। ଜୟପୁର କୋରାପୁଟ ସେମିଳିଗୁଡ଼ା ଅଞ୍ଚଳ ଜାତୀୟ ରାଜପଥ କଡ଼ରେ ଥିବାରୁ ଏଡ୍ସ ବ୍ୟାପୁଥିବା ଅଭିଯୋଗ। କିନ୍ନରମାନେ ମଧ୍ୟ ସଂକ୍ରମିତ ହେଉଛନ୍ତି। ବଡ଼ କଥା ହେଲା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏଡ୍ସ ସଂକ୍ରମିତ ରୋଗୀଙ୍କୁ ସେବା ଯୋଗାଇବାକୁ ଅଧିକାରୀ ନିଯୁକ୍ତି କରିବାରେ ବିଫଳ ହୋଇଛନ୍ତି ରାଜ୍ୟ ସରକାର। ତ ଆମେ ୱାର୍ଲଡ ଏଡ୍ସ ଡେ ପାଳନ କରୁଛେ, ଯେଉଁଥିରେ କି ଆମର ଥିମ୍ ରହିଛି ଯେ ନୋ ଇନ୍ଇକ୍ୱାଲିଟି ନୋ ଏଡ୍ସ। ତା ମାନେ ହେଉଛି ଯେଉଁମାନଙ୍କର ପଜିଟିଭ ରହୁଛି ସେମାନଙ୍କୁ ଯେମିତି ଆମେ ଭେଦଭାବର ଶିକାର ହେବାକୁ ଦେବା ନାହିଁ। ଆମ ଜିଲ୍ଲାରେ ଆମର ଯେତିକି ରହିଛି 1978 ବାହାରିଥିଲା, ବର୍ତ୍ତମାନ ସୁଦ୍ଧା ସେଥିରୁ ଡେଥ୍ 600 ପାଖ ଉପରେ ସବୁ ଡେଥ୍ ହୋଇଛି, ବାକି ଯେଉଁ 800 ଅଛନ୍ତି ସେମାନେ ସବୁ ମେଡ଼ିସିନ୍ ନେଉଛନ୍ତି। ଆମର ଗୋଟିଏ ପ୍ରଥମ କର୍ତ୍ତବ୍ୟ ରହିବ ଯେ ତାଙ୍କ ପାଖରେ ଠିକ୍ ପ୍ରତି ବର୍ଷ ଏ ପ୍ରତି ମାସକୁ ମାସ ଯେମିତି ଆମର ମେଡ଼ିସିନ୍ ତାଙ୍କ ପାଖରେ ପହଞ୍ଚି ପାରିବ ସେଇଟା ଆମର ଦାୟିତ୍ୱ ରହିବା ଦରକାର। ଜିଲ୍ଲାରେ ଏବେ 75 ଅଛନ୍ତି ଆମର କିନ୍ନରମାନେ, ସେତିକି ମଧ୍ୟରୁ 4-5ଟା ଆମର ଯେଉଁ PLHIV ଅଛନ୍ତି, ଯେଉଁଟାକି ଆମକୁ ତ ବହୁତ ସମାଜରେ ଅଲଗା ଦୃଷ୍ଟିରେ ଦେଖନ୍ତି, ତ ତାଦ୍ୱାରା କିଛି ଲୋକଙ୍କୁ ମଧ୍ୟ ସୁବିଧା ଦିଆଯାଇନାହିଁ, ଯେଉଁଟାକି ବସ୍ ପାସ୍ ଦିଆଯାଇନାହିଁ, କିଛି କିନ୍ନରକୁ ବିଜୁ ପକ୍କା ଘର ଦିଆଯାଇନାହିଁ, ତ ପେନ୍ସନ୍ ହିଁ ଦିଆଯାଇଛି, ଆଉ ଯେଉଁଟା ଆମର ରାସନ କାର୍ଡ଼ ହିଁ ଦିଆଯାଇଛି, ତ ବାକି କିଛି ଆଉ ଦିଆଯାଇନାହିଁ। ସରକାରକୁ ଏତିକି ଅନୁରୋଧ କରୁଛୁ ଯେ ଆମେ ତାଙ୍କୁ ଯେମିତିକି ଯୋଗାଇ ଦେଇପାରିବୁ କି ସରକାର ଦେଇପାରିବେ। 2019 ମସିହାରେ ସମଗ୍ର ଦେଶରେ 23.49 ଲକ୍ଷ ରୋଗୀ ଏଚ୍ଆଇଭି ପଜିଟିଭ୍ ରହିଛନ୍ତି। 2005ରୁ 2019 ଭିତରେ ଦେଶରେ 49,661 ଜଣ ରୋଗୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଯଦି ଓଡ଼ିଶା କଥା ଦେଖିବା ତେବେ 2002 ଅକ୍ଟୋବରରୁ 2020 ଭିତରେ କେବଳ ଖୋର୍ଦ୍ଧା ଜିଲ୍ଲାରେ 225 ଜଣ ଏଡ୍ସ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅକ୍ଟୋବର 2021 ପର୍ଯ୍ୟନ୍ତ 10 ଜଣ ରୋଗୀ ପ୍ରାଣ ହରାଇଛନ୍ତି। ଗଲା 19 ବର୍ଷରେ ଖୋର୍ଦ୍ଧାରେ 3,329 ଜଣ ଏଚ୍ଆଇଭି ପଜିଟିଭ୍ ରହିଛନ୍ତି। ବ୍ୟୁରୋ ଇନପୁଟ୍ ସହ କୋରାପୁଟରୁ ଗୋପାଳ ପାଢ଼ୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।